हेलो नमस्ते आशा कर भल थे समस्ते जय जगन्नाथ आ गोटे नुआ वीडियो को आपण मानक स्वागत। देखु आम जाऊँ भुवन बुद्धेश्वर मंदिर सब देखु आम गाड़ी सब बसिक जाऊँ लोक मैंने भाई मैंने आम सब जाऊँ सब गाड़ी बस आम ऊपर बसीचु गाड़ी ऊपर आईरा भाई मैंने सब जाऊँ कपिलास बाबा मैंने सब पानी नहीं कि भुवन बुद्धेश्वर मंदिर मो नाना भुवन सब तो केते लोक कपिलास केते लोक भिड़ भिडियोटा भुवन मंदिर राति राति भोर भोर 4टा भिडियोटा आलती कलार भिडियो भुवन से पहुँची गलु महाविनायक मंदिर चलते ए जा भितर को प्रवेश करिया माकड़ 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 ये जबर अच्छा चलू भीतर को भोले बाबा मंदिर की सुंदर मंदिर महाविनायक मंदिर प्रभुंकर की सुंदर मंदिर है मस्त लगुच मंदिर आनंद सब देखे आपण मानक वीडियोटी पूरा लास्ट पर्यंत लगी रुहतु मंदिर भितर
सुंदर चारिपट ओम नमः शिवाय। नोड़िया पड़े आड़े जानी हेड़े एटा पाँच गली जानी अच्छा पेट चिरी संदे सिंह अवतार देखो सिंह अवतार नहीं संदे राक्षस पेट चिरी राक्षस दे फोटो उठेगा तो अच्छे को उठेगा सुंदर है देखो आनंद बालकृष्ण पी देते असुरकर चिर केते ठाकुर नीला केते अंका है देखो प्रभुंर केते नीला कर प्रभु सब किछि अच्छी जहाँ जहाँ सब नीला कर प्रभुंकर देखो केते नीला कृष्ण प्रभु श्रीकृष्णंकर केते नीला आहरी अच्छी आड़े हेलो खाई साइलनी हैं महाविनायक किसान जाओ मजा आवे तो पहुँचली बोलते केतटा बजे कि 11:30 बेलू
ଆସ ଯିବା ଇଆଡ଼େ ଭାଇ ନାଇଁ ଇଆଡ଼େ ସବୁଆଡ଼େ ବୁଲିବା ଟିକେ ଇଆଡ଼େ କିଛି ନାହିଁ ଅଛି ଉପରେ ହଁ ଭାଇ ଏ ଉପରେ ଆଡ଼େ ଦେଖିବାନି ସାଲଟ୍ ଗଣେଶ ମନ୍ଦିର ଉପରେ ସେଠି ଅର୍ଥ ସମ୍ଭବ ଅଛନ୍ତି ଉପରେ କ'ଣ ମଙ୍ଗଳ କେତେ ବାଟ ଚଢ଼ିବନି ମ ଯିବେନି କେତେ ବାଟ ହେଲାଣି ଚଢ଼ିବା ଏତେ ବାଟ କେଉଁଠି ରହିଲେଣି ଠାକୁର ଯିବା ଉପରକୁ ଆସ ମାଡ଼ି ଆସ ଦେଖନ୍ତୁ କେତେ ତୀଖରେ କେଉଁ ଠାକୁର ଅଛନ୍ତି ହଁ କେଉଁ ଠାକୁର ଅଛନ୍ତି କହିଲେ ବନ ଦୁର୍ଗା ଏତେ ମା ଉପରେ ଅଛନ୍ତି ପାହାଚ ଭାଇ ଏଠୁ କେତେ ବାଟ ଆମେ ଉପରକୁ ଯାଇପାରିଲୁନି ଭାଇକି ଆମେ ପଚାରିଲୁ ଯେ ଭାଇ ଆମର କହିଲେ ଆଉ ରହିଲାନି ବଡ଼ ବାଟ ତାପରେ ଆମେ ଫେରିକି ପଳେଇ ଆସିଲୁ ଶିବଙ୍କୁ ଆମେ ଦର୍ଶନ କଲୁ ଦେଖନ୍ତୁ ଏଇଠି ଅଛି 8ଟି ଶିବଲିଙ୍ଗ ଏଇଠିକି ଆମେ ଦର୍ଶନ କଲୁ ଆମେ ଆଉ ଉପରକୁ ମାଆଙ୍କ ପାଖକୁ ଯାଇପାରିଲୁନି ବନ ଦୁର୍ଗା ମା ଅଛନ୍ତି ଉପରେ ଆମେ ଏଠିକି ଯାଇପାରିଲୁନି ତେଣୁକରି ଆମେ ଶିବଙ୍କର ଏଠି ଦର୍ଶନ କଲୁ ଅଷ୍ଟଲିଙ୍ଗ ମନ୍ଦିର ଏଠି ଆମେ ଦର୍ଶନ କରିଦେଇକି ଆମେ ପଳେଇ ଆସିଲୁ ତଳକୁ ସୁନ୍ଦର ପାହାଡ଼ ଉପରକୁ ଆମେ ଯାଇପାରିଲୁନି ପଳେଇ ଆସିଲୁ हर हर शिव शंकर नीलकंठ गंगाधर शरण जय शिव शंकर चलो आम एथर दर्शन करिकरी आस ଏଇଟା କେତେ ଦେଖନ୍ତୁ ହାତୀ ପାଟିରୁ ବାହାରୁଛି ପାଣି ଛାଣା ହେଉଛି ଭାତ ରେଡ଼ି ହେଇଗଲାଣି ଛାଣା ହେଉଛି ଆଉ କ'ଣ କହିବା ଏଇ ତ କଥା ଭାତ ଗାଳା ହେଉଛି ଛାଣା ହେଉଛି ଗାଳା ହେଉଛି ଏକା କଥା ବାସୁ ଭାଇ ଆମର ଛାଣୁଛନ୍ତି ଦେଖନ୍ତୁ ଚ୍ୟାନେଲଟା କ'ଣ ନୀଳକଣ୍ଠେଶ୍ୱର ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ନୀଳକଣ୍ଠେଶ୍ୱର ବାବା ନୀଳକଣ୍ଠେଶ୍ୱର ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ୍ ଟିକେ କରିଦେବେ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ ଆମର ହେଇଯାଇଛି ଆମର ଦେଖନ୍ତୁ ଭଜାଟା ଭଜା ଏଇଟା ଆମର ବାଡ଼ିଆ ଡାଲମାଟା ହେଇଛି ଆଉ କେଉଁ ଭଳିଆ ଦିଶୁଛି ବାଡ଼ିଆ ଡାଲମା ଜିରା ଲଙ୍କା ଗୁଣ୍ଡ ଦେଇକି ପୁରା ଛୁଙ୍କ ଦିଆହେଇଛି ଏ ପାମ୍ପଡ଼ ଆମରି
ଏଇଟା ଆମର ଖଟାଟା ଟମାଟୋ ଖଟା ଏଠି ସବୁ ବହିଛନ୍ତି ଛୁଆମାନେ ଇଆଡ଼େ ଆମର ଘୋଘା କରୁଛନ୍ତି ତାସ ପୁରା ବାଡ଼େଇକି ତତେଇକି ଖେଳୁଛନ୍ତି ତାସ ବାଡ଼ଉଛନ୍ତି ତାସ ବାଡ଼ଉଛନ୍ତି ଇଏ ଆମର ଶୋଇଛନ୍ତି ସବୁ ତାସ ମାଡ଼ ଚାଲୁଛି ଇଏ ବାବା ଆମର ବହିଛନ୍ତି ମଜେଇ ଟାଇମ୍କି ଶୋଇଛନ୍ତି ହଁ କହୁଛ କ'ଣ ହେଇଛି ହାଟ୍ରିକ୍ ୱିକେଟ୍ 7 ଥର କିରେ ପୁଅ 7 ଥର ଏ ପୁଅ କ'ଣ ଖେଳି ପାରୁନ ହାରିବ ହବନି ଆଉ ନାକ ବସିବ ବସ ନାକ ବସିବୁ ତଳେ ଆମର ମଜାମସ୍ତି ଚାଲିଛି ମଜାମସ୍ତି ଚାଲିଛି ରାଜୁ ଭାଇ ଶୋଇଛନ୍ତି ସବୁ ମଜାମସ୍ତି ଘୋଘା ପୁରା ଚାଲିଛି ଆଉ ଭାଇଙ୍କର ଭିଡ଼ିଓ ଚାଲିଲା ଦେଖନ୍ତୁ ଭାଇ ଆମର କରୁଛନ୍ତି ବାବା ନୀଳକଣ୍ଠେଶ୍ୱର ଚ୍ୟାନେଲ ନା ସବସ୍କ୍ରାଇବ୍ ଟିକେ ଭାଇକି ସପୋର୍ଟ କରନ୍ତୁ ଆପଣମାନେ ଯେଉଁ ଦେଖୁଥିବେ ମୋ ଚ୍ୟାନେଲରେ ସପୋର୍ଟ ଟିକେ କରନ୍ତୁ ଏବେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ ଆଉ ସବୁ ଭୋଜି ଭାତ ସରିଲା ଆମେ ଖାଇବା ପାଇଁ ବସି ପଡ଼ିଛୁ ସବୁ ବାଢ଼ା ହେଉଛି ଭାତ ଏବେ ସବୁ ବାଢ଼ୁଛନ୍ତି ଖାଇବାକୁ ବସିଛୁ ଛୁଆମାନେ ଆମର ଖାଇ ବସିଛନ୍ତି ନା ଭଜା ଆମର ଆସିଲା ସନ୍ତୁଳା ହେଇଛି ଆଉ ସନ୍ତୁଳା ଭଳିଆ ହେଇଛି ଆଉ ଅଲଗା ଜାଗା ଯଦି ବୁଲିବା ଏଠି ଲେଟ୍ କଲେ କ'ଣ ଅଲଗା ଜାଗା ବୁଲି ପାରିବନି ଆଉ ଯଦି 3ଟା ବେଳକୁ ତମେ ଆଗ 10 ମିନିଟ୍ ଥଣ୍ଡା ହେଉଛି ଲେମ୍ବୁ ଲୁଣ ଜାଣିଲ ଦେବ ନା ଆଉ ପିଆଜ ଲେମ୍ବୁ ପିଆଜ ଇଆଡ଼େ ମିଳିବ ବାଢ଼ାବୁଢ଼ି ସବୁ ଆରମ୍ଭ କଲେ ଖାଇବା ସମସ୍ତେ ଆରମ୍ଭ କଲେ ରାଗ ହଉନି ନିଆଁ ଭଳିଆ ପଡୁଛି ଆମେ ଆସିକି ପହଞ୍ଚି ଗଲୁ କେଦାରନାଥ ମିନି କେଦାରନାଥରେ ଜଗଦୀଶ୍ୱରରେ ଆମେ ପହଞ୍ଚି ଗଲୁ ମିନି କେଦାରନାଥରେ ଦେଖନ୍ତୁ ଭାଇ ଆମର ଫଟୋ ଉଠାଉଛନ୍ତି ଜଗଦୀଶ୍ୱର ଆମେ ପହଞ୍ଚି ଗଲୁ ଫୁଟି ଉଠା ସଇଲା ଏବେ ଆମେ ମନ୍ଦିର ଭିତରୁ ପହଞ୍ଚି ଯିବୁ କେଦାରନାଥ जय भोले बाबा हाँ साइड पानी ढाला होता पत्थर उपर पानी ढालू थोड़े आसदेल जाऊ मिनी केदारनाथ भितर को
ପାଦ ଏଠି ଧୋଇକି ବୁଡ଼ ପକେଇକି ଯିବା ପାଦ ଧୋଇକି ବୁଲିବା। କାନରେ କହିଦେବେ କ'ଣ କୋଉଠି କହିବେ? ରଖିଛ ଟିକେ ମତେ ବୁଝି ବୁଝାକି ଟେକ୍ କରିଦିଅ ପ୍ରଭୁ କ'ଣ କହିବି? ଉଠା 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 ତା ଭିତରକୁ ଏବେ ପହଞ୍ଚିବା ପଶିବା ପ୍ରଭୁଙ୍କ ପାଖକୁ। জয় জয় জয়। प्रभु केदारनाथ केदारनाथ जगदीश्वर जगदीश्वर केदारनाथ हनुमान मंदिर। जय श्री राम। जय श्री राम। स्थापन आ कौन कि फुट ଏତିକିରେ ଭିଡ଼ିଓଟା ରହିଲା ଆମର କାହିଁକିନା ଆଉ ଭିଡ଼ିଓ ହେଇପାରିଲାନି ଯାହା କିଛି ହେଇଛି ଏତିକି କାହିଁକିନା ମୋବାଇଲ ମୋର ସୁଇଚ୍ ଅଫ୍ ହେଇଗଲା ଚାର୍ଜ ନଥିବାରୁ ସୁଇଚ୍ ଅଫ୍ ହେଇଗଲା ଆଉ ଏତିକି ଭିଡ଼ିଓ ଯାହା କିଛି ହେଇଛି ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକି ଲାଇକ୍ କରିବେ ଆଉ ମାଆଙ୍କ ମନ୍ଦିର ଆମେ ଯାଇଥିଲୁ ସବସ୍କ୍ରାଇବ୍ ଚ୍ୟାନେଲଟା କରିବେ ମାଆଙ୍କ ମନ୍ଦିର ଆମେ ଯାଇଥିଲୁ ତାରିଣୀ ମନ୍ଦିର ଆଉ ଏଥର ଭିଡ଼ିଓ ଆମେ କରିପାରିଲୁନି ଏଥିପାଇଁ ମୁଁ କ୍ଷମା ମାଗୁଛି।